ଜୀବନରେ ତିନୋଟି ଜିନିଷକୁ ସବୁବେଳେ ସମ୍ଭାଳିକି ରଖନ୍ତୁ ବା ଯେତିକି ଆବଶ୍ୟକ ସେତିକି ଖର୍ଚ୍ଚ କରନ୍ତୁ। ଆପଣ ଏ କଥା ଶୁଣି ମନରେ ଗୋଟେ ପ୍ରଶ୍ନବାଚୀ ଆସିଥିବ, କ'ଣ ସେ ତିନୋଟି ଜିନିଷ? ସତରେ ଇଏ ଗୋଟେ ସସ୍ପେନ୍ସ ଷ୍ଟୋରି ନୁହେଁ ତ? ନାଇଁ ନାଇଁ ବନ୍ଧୁ, ସେ ତିନୋଟି ଜିନିଷ ହେଉଛି ପାଣି, ବାଣୀ ଆଉ ରୋଜଗାର। କାହିଁକି ଏ କଥା କହିଲି? ଜୀବନରେ ଜଳର ଆବଶ୍ୟକତା ସବୁବେଳେ ରହିବ, ତେଣୁ ତାକୁ ଯେତିକି ଦରକାର ସେତିକି ଖର୍ଚ୍ଚ କରନ୍ତୁ, କାରଣ ଏ ପାଣିଟିଏ ପାଇଁ ସାରା ଓଡ଼ିଶାର ସମସ୍ୟା କହିଲେ ନ ସରେ। ଆଉ ଦ୍ୱିତୀୟ ଜିନିଷ ହେଉଛି ବାଣୀ। ନିଜର କଥାବାର୍ତ୍ତାକୁ ସବୁବେଳେ ସଂଯତରେ ରଖନ୍ତୁ, ଅନାୟାସରେ କଥା କୁହନ୍ତୁ ନାହିଁ, କୌଣସି କଥାରେ ନ ପଚାରିଲେ ତା'ର ଉତ୍ତର ଦିଅନ୍ତୁ ନାହିଁ। ଇଏ ହେଉଛି ବାଣୀର କଥା। ଆଉ ଶେଷ କଥାଟା ବନ୍ଧୁ ଆପଣ ଜାଣିଥିବେ, ରୋଜଗାର। ରୋଜଗାର କେତେବେଳେ କାହାର କ'ଣ କେହି କେବେ କୁହନ୍ତିନି। ବିଶେଷ କରି ପୁରୁଷ ପିଲା ତା'ର ରୋଜଗାରକୁ କହିବାକୁ ପସନ୍ଦ କରେ ନାହିଁ। ତେଣୁ ଏଇଥିପାଇଁ ଏ ପ୍ରସଙ୍ଗରେ ମୁଁ କହିଲି। ଜୟ ଜଗନ୍ନାଥ।